ପିଲାମାନେ ଆଜି ଆମେ ଆଜି ଆମର କ୍ରିୟାକଳାପରେ ବିଭିନ୍ନ ପତ୍ରମାନଙ୍କ ପତ୍ର ଗୁଡ଼ିକୁ ଶୁଙ୍ଘିବା ଏବଂ ଜାଣିପାରିବା। ଏଇଟା କି ପତ୍ର କହିଲ ହେ ଶୁଙ୍ଘ ତ ଆମ୍ବ ତମେ ଶୁଙ୍ଘ ଆମ୍ବ କି ପତ୍ର ଆମ୍ବ ଆମ୍ବ ପତ୍ର କି ପତ୍ର ଆମ୍ବ ଆମ୍ବ ପତ୍ର ଆଉ ଗୋଟେ ଦେଖିବା ହେଁ ତମେ ଏଇଟା କହିଲ ଏଇଟା କ'ଣ ମାୟା କି ପତ୍ର ଜାଣିଲ ମାୟା ଆମେ ତାକୁ କହିବ ପିଜୁଳି ପତ୍ର କି ପତ୍ର ପିଜୁଳି ଖାଅ ନା ତମେ ଆମ୍ବ ଖାଅ କି ନାହିଁ ହଁ ଏଇଟା ଆମ୍ବ ପତ୍ର ଆଉ ପିଜୁଳି ପତ୍ର ଆଉ ଗୋଟେ ପତ୍ର ଦେଖିବା ଏଇଟା ଶୁଙ୍ଗ ଏଇଟା କି ପତ୍ର ନିମ୍ବୁ କି ପତ୍ର ନିମ୍ବ ଲେମ୍ବୁ ପତ୍ର ଲେମ୍ବୁ ଖାଇଲେ କେମିତି ଲାଗେ କି ଖଟା ହଁ ଲେମ୍ବୁ କେମିତି ଲାଗେ ଖଟା ଏଇଟା ହେଉଛି ଲେମ୍ବୁ ପତ୍ର ହେଲା ଆଉ ଏଇଟା ଦେଖିବା ଆଉ ଗୋଟେ ଦେଖ ଏଇଟା କି ପତ୍ର ଦେଖ ଜାଣିଛ ନାଇଁ ନାଇଁ ଜାଣିନି ନା ଏଇଟା ହେଉଛି ନିମ୍ବ ପତ୍ର କି ପତ୍ର ନିମ୍ବ ନିମ୍ବ ଖାଇଲେ କେମିତି ଲାଗେ ଜାଣିଛ ତ ଖଟା ପିତା ନିମ୍ବ ପତ୍ର ଖାଇଲେ ପିତା ଲାଗେ ଏବଂ ପିତା ଏଇଟା ପିତା ଲାଗେ ନିମ୍ବ ପତ୍ର ଏହା ଖାଇଲେ ଯଦି ସବୁଦିନ ଖାଇବ ପେଟର ପେଟ ରୋଗ ହେବ ନାହିଁ କୃମି ମରିଯିବ ହେଲା ହଁ ଠିକ୍ ଅଛି ପିତା ଲାଗେ କଲରା ପିତା ଲାଗେ କଲରା ଖାଅ ନା ହଁ କଲରା ଯେମିତି ପିତା ଲାଗେ ନିମ୍ବ ପତ୍ର ବି ପିତା ଲାଗେ।